ୱେଲକମ୍ ଟୁ ଶ୍ରିୟା ଷ୍ଟଡି ପଏଣ୍ଟ। ଆଜି ଆମେ ବିଲେଇ ଉପରେ 10 ଧାଡ଼ିର ରଚନା ଲେଖିବା। ତେବେ ଚାଲ ଆଉ ଡେରି ନ କରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ବିଲେଇ ଏକ ସୁନ୍ଦର ଗୃହପାଳିତ ପଶୁ ଅଟେ। ଏହା ପ୍ରାୟ ପ୍ରତ୍ୟେକଙ୍କ ଘରେ ଦେଖିବାକୁ ମିଳେ। ଏହାର 2ଟି ଗୋଲ ଆଖି ଏବଂ 2ଟି ସୁନ୍ଦର କାନ ଅଛି। ଏହାର 4ଟି ଗୋଡ଼ ଏବଂ ଗୋଟେ ଲାଞ୍ଜ ଅଛି। ଏହାର ଦାନ୍ତ ଓ ନଖ ବହୁତ ମୁନିଆ ଅଟେ। ଏହାର ଶରୀର ଲୋମପୂର୍ଣ୍ଣ ଓ ବହୁତ ନରମ ଅଟେ। ବିଲେଇମାନେ ସାଧାରଣତଃ କଳା, ବାଦାମୀ ଓ ଧଳା ଦେଖାଯାଆନ୍ତି। ଏହା ମାଛ ଖାଇବାକୁ ଓ କ୍ଷୀର ପିଇବାକୁ ଭଲ ପାଏ। ବିଲେଇ ମୂଷାମାନଙ୍କୁ ମାରିଦିଏ। ବିଲେଇ ବାଘ ଛୁଆ ପରି ଦେଖାଯାଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।